ଆମ ମୈଦାନରେ ଆଉ ଏକ ନବଗ୍ରହ ଆସି ପହଞ୍ଚି ଗଲେ ଓଡ଼ିଶା ଲୋକ ଦେଖ ଏଇଟା କେରଳ ହାତୀ ଇଏ ଆମର ବାଘ ଯେ ଜଙ୍ଗଲରୁ ଆସିଛନ୍ତି ବାଘ ଏଇନା ସିଏ ମାଛ ଖାଇବେ ଇଏ ଗୋଟେ ମାଛ ଖିଆ ବାଘ ପୁଟା ପୁଟା ତାକୁ ତା ଫୋନଟା ଘିନି ଆସିଲି ତା ଫୋନଟା ଘିନି ଟୋକା ତା ଫୋନଟା ଘିନି ତା ଫୋନଟା ଘିନି ଫୋନଟା ଆଉ ଇଅର ଫୋନଟା ଘିନି ବାଘ ଜାମା ଦେଖୁ ହଁ ବୁଢା ତାକୁ ଆଜି ଏ ବାଘକୁ ଧରୁନୁ ବାଘକୁ ଧୋଇଲୁ ଓଡ଼ିଶା ଲୋକ ଦେଖ ଏଇଟା କେରଳ ହାତୀ ଏଟା ଛୁଆ ହାତୀଟା ଦାତ ଢାଳୁଛି ଖଟା କାଶ୍ମୀର ମଛଲି ଇଏ ଆମର ବାଘ ଯେ ଜଙ୍ଗଲରୁ ଆସିଛନ୍ତି ଆଉ ତାଙ୍କ ପାଇଁ ବାଘ ଏଇନା ସିଏ ମାଛ ଖାଇବେ ଇଏ ଗୋଟେ ମାଛ ଖିଆ ବାଘ ଆଉ ତା ସାଙ୍ଗକୁ କ'ଣ ଧଳା ଧଳା ଗୋଳେଇ ଦଉଛି ନାଲିଆ କୁକୁର ସେଠି ତାଙ୍କର ସିଟି ବଜାଉଛନ୍ତି ଗରମ ଗରମ ଖାଇଲେ ଲୋକ କାଲି ଇଏ ଯୋଉ ଟକା ମାନେ ଛପର ଉଡି ଯାଇଛି ତାର ସିଏ କୋଉଠୁ ଆସିଛି ଛପର ଉଡି ଯାଇଛି ସେ ଗୋଟେ ଭିଡିଓ ବନାରେ ଛପର ନାଇଁ ବାହାରି ଗାନା ଗାତ ବାରିଶ ମେ ଛପରଟା ନାହିଁ ଚାଉଳଟା ବି ନାହିଁ ବାଡ଼ୁଟା ବି ନାହିଁ ହେଲା ହେଲା ତମର ଚାଉଳଟା ବି ନାହିଁ ବର୍ଷା ହେଉଛି ଜୁହୁରୁ ବର୍ତ୍ତମାନ ଆମେ ଯାଉଛୁ ମାଛ ଧରିବାକୁ ସିଏ ଯେଉଁ ସମୁଦ୍ର ଦେଖୁଛନ୍ତି ଭୟଙ୍କର ସମୁଦ୍ର ଇଏ ହେ ଡମ୍ବୁରୁ ବି ଆଇଲାଣି ଡମ୍ବୁରୁ ଆ ଇଏ ଭୟଙ୍କର ସମୁଦ୍ର ଏଠି ବେ ଏପଟ ଟ୍ରାକ୍ଟର ଚାଲିଛି ବୁଡ଼ି ନାହିଁ ବେ ପାଣି ଖୋଲୁନାହିଁ ସେ ବନ୍ଦ କରିକି ରଖିଛି ବୁଝିଲୁ ଆମ ମୈଦାନରେ ଆଉ ଏକ ନବଗ୍ରହ ଆସି ପହଞ୍ଚିଗଲେ ବାଘ କ'ଣ ସିଆଡ଼େ ଯାଇକି ମଲାଇ ଅଣ୍ଡା ଖୋଜ ଅଣ୍ଡା ସେଠି କ'ଣ କିରେ ସାଇକେଲ ଟ୍ରେଟା ବାନ୍ଧିକିରି ଆସିଲା କି ବୋଧେ ମାଛ ପାଇଁ ଯାଇଛି ବୋଧେ ସେ ଲୋକଟା ବାଘ ଯାଇଥିଲା ମାଛ ଧରିବାକୁ କିଛି ଗୋଟେ ପାଇନାହିଁ ଖାଲିଟାରେ ଯାଇ ଖାଲିଟାରେ ଫେରିକି ଆସୁଛି ଆଉ ତୁ ଯଦି ମାଛ ନ ଧରିପାରିବୁ ଯାଉଥିଲୁ କ'ଣ ପାଇଁ ଏଠୁ କ'ଣ କହିବୁ କହିଲୁ ବାରିଶ ଗୋଟେ ମାନେ ବହୁତ ଭୟଙ୍କର ବାରିଶ ହେଉଛି ଆଉ ଦେଖୁଥିବେ ପୁରା ଏଗୁଡ଼ା ତ ସମୁଦ୍ର ହେଇଗଲାଣି ଆଉ ଜଳମୟ ହେଇଗଲାଣି ଆଉ ଟିକେ ଟିକେ ବାକି ଅଛି ସିଏ ବି ସବୁ ବୁଡ଼ିଯିବ ଆଉ ଦୁଇ ଦିନ ଭିତରେ ଇଏ ସବୁ ପୁରା ବୁଡ଼ିକି ପୁରା ସମୁଦ୍ରମୟ ହେଇଯିବ ଆମ ସୁରଟକୁ ସେଇଠି ଛିଡ଼ା ହେଇଛି ଆଉ ଇଏ ତ ଦେଖୁଛନ୍ତି ସବୁ ଆଉ ପାଗ କେଉଁ ଭଳିଆ ଚାର୍ମ ପାଗଟା ଆଉ ଏଠି ସବୁ ଜିମ୍ ଜିମ୍ ଯନ୍ତ୍ର ଗୁଡ଼ା ସବୁ ପଡ଼ିଛି ସେଠି ମିରର୍ଟା ରହିଛି ପୁରା ଏକଦମ ମାନେ ମାଇଣ୍ଡ ବ୍ଲୋଇଂ ପାଗ ଇଏ ପାଗକୁ ଖାଲି କ୍ୱାଟ ଦୁଇଟା ଖଣ୍ଡ ଦରକାର ଆଉ ବାରିଶ ପୁରା ଖତରନାକ ବାରିଶ